पुनी कांधरे काठर बोझ बापा माँ पिला पाठ पढ़ाई विद्यालय को छाड़ी था पिलाने विद्यालय में पाठ पढ़ा बदल में कुन्नी कांधरे काठ बुहा एक घटना देखा मिली कलाहां जिला जयपाटना ब्लक अरबेड़ा प्राथमिक विद्यालय एठारे शिक्षा बदल में छात्र को कम नियोजित कर देखा मिली पिला मध्याह्न भोजन रंधापी काठ आने को कम लगे फटो एवं सोशल मीडिया में भाइराल होबार लगी अभिभावकों मन में असंतोष प्रकाश पाई कि प्रधान शिक्षक छुट्टी थी भारप्राप्त शिक्षक हितेश बेहरा दायित्व रही पिला पाठ पढ़ा बदल में कम करा निंदनीय घटना बोली एपटे बुद्धिजीवी महल में चर्चा होते प्रमाणित हुए जो उक्त शिक्षक केतव्यरत और केत सरकार नियम मानुंट ए विषय में प्रधान शिक्षक अमय पंडा को फोन जगे पचार दायित्व थिबा शिक्षक ही दायी रहिबे बोली कहिसथि तबे सरकार घन घन सरकारी स्कूल गुणात्मक शिक्षा पई अभियान चलाइथिबा बळे एपरि दायित्वहीन शिक्षक प्रति कि कार्यनुष्ठान नेबे ता जेनटा आमे देखलु गुरे फोटो वायरल होइथिला जे छुआ माने जने स्टूडेंट मन काम करबाटा काठ नबाटा ସେଇଟା ତ ଆଜ୍ଞା ଠିକ୍ କଥା କହିବାକୁ ଗଲେ କ୍ରାଇଟେରିଆରେ ଯେତିକି ମୁଁ ମୋ ଯେତିକି ବିଶ୍ୱାସ ମୁଁ ଜାଣିଛି ତାର ଆଗରୁ ସେ ଅଭିଜ୍ଞତା ବାହାରିଛି ଯେ କୌଣସି ଛୁଆ ସ୍କୁଲରେ କାମ କରି ନେଇପାରିବେ କିନ୍ତୁ ଏବେ ଯେନ୍ ସ୍କୁଲ ଟିଚରମାନେ ନୂଆ ଗୋଟେ ପ୍ରୋଭିଜନ ଆସିଛି ବୋଲି ବୋଲି କହୁଛି ସେଇଟା କିନ୍ତୁ ମିଳିମିଶିକରି ମାଷ୍ଟର ଆଉ ସ୍କୁଲର ଛାତ୍ରଛାତ୍ରୀ ବି ମାଇନର କାମ ଯେନ୍ଟାକି ମାଇନର କାମ କରିବେ ବୋଲିକରି ତାଙ୍କର ପାଟିରୁ ମୁଁ ଶୁଣୁଛେ ଆଉ ମୁଇଁ ବେଶୀ କିଛି ନେଇ ଜାଣେ ନାଇଁ ଯଦି ବୋଲେ ଯଦି କାମ କରିବେ ସ୍କୁଲରେ ବୋଲେ ଛୁଆ ତ ସ୍କୁଲ ମୁହାଁ ହେବା କି ଘର ମୁହାଁ ହେବା ନାଇଁ ସେଟା ତ ସ୍କୁଲ ଘର ମୁହାଁ ହେବା ନୋ ଡାଉଟ୍ ଆଜି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଭାଇରାଲ୍ ହେଇଛି ଆଜ୍ଞା ତାପରେ ସେଟା ମୋର ଛୁଆକେ କାଠ ବୁହା ବୁହି କରୁଛନ୍ ତ ନେଇ ହେବା କଥା ସେଟା ତ ଆଜ୍ଞା ପାଠ ପଢ଼ବାର୍ ଲାଗି ଛଡ଼ା ହେଇଛେ ସେମାନେ କାହିଁକି କାଠ ଫାଟ ଲାଗି କାହିଁ ଦୁଆର ଦୁଆରି କରୁଛନ୍ ଦେଖନ୍ ସାର୍ ଏଇଟା ତ ଭାଇରାଲ୍ ହେଲା ପରେ ନେଇକି ମୋତେ ବି ଟେନସନ୍ ଲାଗିଲା ଆର୍ ନେଇକି ମୁଇଁ କହିଲି ତାପରେ ସେମାନେ କହୁଛନ୍ ଯେ ବର୍ଷାରେ ଭିଜି ଯାଇଥିଲା ଭିଜି ଯାଇଥିଲା ତ ଆଗରୁ ସ୍କୁଲ କମିଟି ଆରେଞ୍ଜ କରିବା କଥା କେନ ଗୋଟେ ବର୍ଷାରେ ଭିଜିବା ଜାଗାରେ କାଠ ରଖିବା ବଦଳିଲେ ଭଲ ଜାଗାରେ ରଖିବା କଥା ଗୋଟେ ଶ୍ରେଣୀଗୃହ ଖାଲି କରିବି ଅଲଗା ଜାଗାରେ ସେମାନଙ୍କୁ ଗୋଟେ ସାଙ୍ଗରେ ପଢ଼େଇଲେ ବି ହେଇପାରୁଛି ସେମାନେ କହୁଛନ୍ତି ଯେ ଆମେ ଭୂତି ନେଇ ଲଗେଇ ପାରୁନୁ କାଠ ନେଇ ଲଗେଇ ପାରୁନୁ ସେଟା ତାଙ୍କର ବୁଝିବା କଥା ପିଲାମାନଙ୍କର ପାଠ ପଢ଼ିବା କାହିଁ ଡିଷ୍ଟର୍ବ କରୁଛନ୍ତି।